ପଖାଳ ସ୍ପେଶିଆଲ, ପଖାଳ ଦିବସର ପଖାଳ ପୁରା ସ୍ପେଶିଆଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମିତା, ଆପଣ ସ୍ୱାଗତ କରିଛି ଆଜିର ନ୍ୟୁ ବ୍ଲଗକୁ। ଆଜିର ଗୋଟେ ସ୍ପେଶିଆଲ ଡେ, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଜାଗାରେ ପଖାଳ ନ ଖାଇବ ତାହେଲେ ବର୍ଷ ସାରା ଖାଇବ। ଗୋଟେ ପଖାଳ ଦିବସରେ ବି ଖାଇବା ଦରକାର କିଛି ସ୍ପେଶିଆଲ ଆଇଟମ ଦରକାର। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାଙ୍ଗ ଗୁଡ଼ା ନେଇକି ଆସିନି, କାହିଁକି ନା ଆଜି ପଖାଳ ଦିବସ ସ୍ପେଶିଆଲ। ମୁଁ କିଛି ପଖାଳ ଥାଳି ବନେଇବା ପାଇଁ ଚାହୁଁଛି, ଆଉ ଆପଣମାନଙ୍କୁ ଦେଖେଇବି ଆଜି କଙ୍ଗ ବନଉଛି। ଆଉ ଗୋଟେ କଥା ଲାଗି ମୋତେ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ଆସିଥିଲା ଯେ ଗୋଟେ ଭିଡ଼ିଓ ବନେଇବା ପାଇଁ, ବଟ୍ ମୁଁ ଆପଣଙ୍କ ରିକ୍ୱେଷ୍ଟ ଭିଡ଼ିଓଟା ନା ନେକ୍ସଟ ପାର୍ଟରେ ବନେଇବି, କାହିଁକି ନା ଆଜି ଯେହେତୁ ପଖାଳ ଦିବସ ଆଉ ସେଥିପାଇଁ ମୁଁ କିଛି ପ୍ରାଙ୍ଗ ବନଉନି, ସରି ସେଥିପାଇଁ। ଆଉ ୟାର ନେକ୍ସଟ, ୟାର ଯୋଉ ନେକ୍ସଟ ଭିଡ଼ିଓଟା ଆସିବ ସେଟା ସିଓର ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟା ସ୍ପେଶିଆଲି ଆପଣ ପାଇଁ ମୁଁ ସେ ଭିଡ଼ିଓଟା ଆଣିବି। ଆଉ ମୁଁ ଯାଉଛି ଏବେ, ବର୍ଷା ବହୁତ ଜୋର ହେଉଛି, ମୁଁ ଚାଲିଲି ଏବେ ମାର୍କେଟ। ମାର୍କେଟରେ ଆସିବି, କଣ କରୁଛି ମୁଁ ଆପଣଙ୍କୁ ଟୋଟାଲ ଭିଡ଼ିଓଟା ଦେଖିବି, ଜମା ବି ସ୍କିପ୍ କରିବେନି, ଟୋଟାଲ ଭିଡ଼ିଓ ଦେଖିବେ। ଆଉ ଆପଣଙ୍କୁ ମୋ ପଖାଳ ଥାଳି କେମିତି ଲାଗିଲା ପୁରା କମେଣ୍ଟରେ ଜଣେଇବେ। ବର୍ଷା ବର୍ଷା ଯୋଉ ବର୍ଷା ହେଉଛି, ବର୍ଷାକୁ ଆଜି ପଖାଳ ସ୍ପେଶିଆଲ, ଏହାର ଯୋଉ ବହୁତ ସାରା ଆଇଟମ୍ ଅଛି ମୁଁ ଦେଖେଇବିନି, ସସ୍ପେନ୍ସ। ଯୋଉ ବର୍ଷା ପାଗ ହଉଛି, ବର୍ଷା ପାଗରେ ମଣିଷ ପୁରା ଥଣ୍ଡା ହେଇଯିବ, ପୁଣି ଆଜି ପଖାଳ ଦିବସରେ ପଖାଳ ଖାଇକି ପୁରା ଖାଲି ଖାଇକି ଶୋଇବି, ବର୍ଷା ପାଗ ଥଣ୍ଡା ଥଣ୍ଡା। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓଟା। ଏ ନାନୀ ମୁଣି, ଏଇଠି ଦେଖ, ଜମା ବର୍ଷାରେ ମଙ୍ଗୁନି, ମୁଁ ଯିବି ଚଲେଇଛି। ହଁ, ମୁଁ ଏବେ ଚୁନା ମାଛ ଧୋଇ ଦେଇଛି ପୁରା ଭଲସେ କ୍ଲିନ୍ କରିକି, ଏବେ ସେଥିରେ ମୁଁ ପକେଇବି ପକେଇ ଦେଇକି ତାକୁ ଭଲସେ ଗୋଳେଇଦେବି, ତାପରେ ଭଜାଟା ହବ। ତେଲ ପକେଇକି ଚୁନା ମାଛ, ବହୁତ ସୁନ୍ଦର। ଚୁନା ମାଛ ଆଣିଛ, ପୁଣି ଚିଙ୍ଗୁଡ଼ି ଆଣିଛ? ହଁ, ଆଜି ପଖାଳ ସ୍ପେଶାଲ ଥାଳି ନା, ସେଥିପାଇଁ ଚିଙ୍ଗୁଡ଼ି ମାନେ ପୁରା ଏତେ ଛିଙ୍କ ଆଉ ଚିଙ୍ଗୁଡ଼ିରେ ବି ସେଇ ସେମ୍ ଆଇଟମ୍ ସବୁ ପକେଇଦେବି, ଲଙ୍କା ଲୁଣ ହଳଦୀ ପକେଇକି ପୁରା ତାକୁ ମୋଳାଗରି ଭାଜିବି। ଆଉ ଏ କଣ ଖାଉଛ ନା କଣ? କଞ୍ଚା ଖାଇବ? ଏ ବାପରେ, ମାମା ହେଇଗଲା କି? ଏ ଲାଳ ବାହାରିଲାଣି, ଭୋକ ଲାଗିଲାଣି ମତେ। ବର୍ତ୍ତମାନ କଣ ଭାଜିବି କହିଲ? ଗ୍ୟାସ୍ କଲ କଣ? ଚିଙ୍ଗୁଡ଼ିକୁ ପିଆଜ ଦେଇକି ଭାଜିବ ନା କଣ? ସୋରିଷ ଦେଇକି ଚିଙ୍ଗୁଡ଼ି? ମୋ ଝିଅ କାନ୍ଦିଲାଣି ଖାଇବ ବୋଲି। ପିଆଜ ଆଉ ରସୁଣ ଦେଇକି ଭାଜିବ ନା କଣ? ଏ କଣ ଚିଙ୍ଗୁଡ଼ି ଦେଖେଇକି ଛୁଇଁ ପକଉଛ? ଛୁଇଁ ଛୁଇ ବଜା ରେଡ଼ି ଆଉ ଗୋଟେ ଟେଷ୍ଟ କରିଦିଏ, ମୁଁ ଆଉ ସମ୍ଭାଳି ପାରୁନି। ଏବେ କଣ ହବ? ଏବେ ପଡିବ ଫାଇନାଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଏବେ କଣଟା ବସିବ? ଏବେ ବସିବ ଏଇଟା ଶାଗ। କେତେ ଆଇଟମ ଆଜି ହବ? ବହୁତ ସାରା ଆଇଟମ, ଆପଣ ଖାଲି ଭିଡିଓ ଦେଖି ଚାଲନ୍ତି, ଗୋଟେ ପରେ ଗୋଟେ ଆଇଟମ ଖାଲି ମାନେ ସରିବନି। ପଖାଳ କଂସା ଚାରିପଟେ ପୁରା ଫୁଲ ହେଇଯିବ,
ମୁଁ କେତେବେଳେ ଖାଇବି ହେଇସାରିଲେ ଟିକେ ଟାଇମ୍ ତ ଲାଗିବ ନା ସବୁ ଜିନିଷରେ ଫାଇଭ ଫାଇଭ ମିନିଟ୍ ପ୍ରତି ରୋଷେଇକୁ ଫାଇଭ ମିନିଟ୍ ଦେଖନ୍ତୁ ମୋ ଧନ ମତେ ହେଲ୍ପ କରୁଛନ୍ତି ରୋଷେଇରେ ମୁଁ ଖାଲି ପକେଇଦେଲି ମୋ ଧନ ଟିକେ ଭଲ ଶାଗ ଭାଜନ୍ତି ସେଥିପାଇଁ ସେ ଶାଗ ଭାଜୁଛନ୍ତି ଦାନା ଏକ୍ସପିରିଏନ୍ସ କେମିତି ଲାଗୁଛି ଶାଗ ଭାଜା ବିଲେଇ ଛୁଆ ନା ଯୋଉ କଣ ଛେଳି ଛୁଆ ହାତରେ କି ଧରେ ତାତି ଯିବ ନା ନାଇଁ ଶାଗର କେମିତି ଟେଷ୍ଟ ହେଇଛି ଚାଖିକି କୁହ ନା କେମିତି ଲାଗୁଛି ଟେଷ୍ଟ ଗରମ କଡ଼େଇରୁ ଏବେ ଧନ ଶାଗଟା ଭାଜିକି କରିଛନ୍ତି ପୁରା ଗରମ ଗରମ ମାଂଫ ବାହାରୁଛି ପଖାଳ ସହିତ ଖାଇବା ପାଇଁ ବଢିଆ ଲାଗିବ ନା ନା ଦାନା ପଖାଳ ସହିତ ଖାଇବା ପାଇଁ ବଢିଆ ଟେଷ୍ଟ ଲାଗିବ ନା ବାପରେ ପୁଣି ମାଛ ବଡ ମାଛ ମାଛର ବହୁତ ସାରା ଆଇଟମ ମାନେ ଆଜି ମୁଁ ଖାଇପାରିବିନି ବୋଧେ ଶୈଳାଟି ନା ଆଉ କଣ ଅଛି ପୁଣି କେବେ ସରିବ କେବେ ଖାଇବା ଆମେ ଝିଅ ଶୋଇକି ଦେଖୁଛି ଆଉ ମୋ ଧନ ଏଠି କଟାକଟି ଷ୍ଟାର୍ଟ କରିଦେଲେଣି କଣ ସବୁ ରେଡି କଲଣି ଟିକେ ଦେଖେଇଲ ମୁଁ ଧୂଆଁ କରିଦେଲି ଦେଖେଇଲି କଣ କଣ ଧନିଆ ପତ୍ର ଟମାଟ ଇରେ କଣ ପିଆଜ ରସୁଣ ଧଳା ପିଆଜ ହ୍ୱାଇଟ ପିଆଜ ଆଉ ଅଦା ସବୁ ରେଡି ହେଇଗଲେଣି କାଟାକାଟି ଚାଲିଛି ଆଉ ନା ଆଉ କିଛି କହିବ ଏସବୁ କଣ ବନେଇବ ଆଚ୍ଛା ମାଛ ହେଇଗଲାଣି ଆମର ରେଡି ମାଛ କାଢିଦେବା ମାଛ ପରେ ସେଇ ମାଛ ପୁଣି ରୋଷେଇ ଷ୍ଟାର୍ଟ କରିବା ଏବେ କଣ ହବ ଭାବିଲ ଦେଖି କଣ ହବ ସୋରିଷ ପଡିଲା ସୋରିଷ ପଡିଲା ଆମେ ତ ଗୋଟେ ଭଜା ଆଇଟମ ହବ ନା ପିଆଜ ପଡିଲା ଡେଉଛ କଣ ସୋରିଷ ଚିଟିଗଲା ଉପରେ କେତେ ସମୟ ଲାଗିବ କହିପାରିବିନି ପେଟରେ ମୋର ହାତୀ ଦୌଡ଼ିଲାଣି ବଙ୍କରେ ହାତୀ ଯଦି ଦୌଡ଼ିଲାଣି ଯାଇକି ଡାଳ ଭାଙ୍ଗିକି ଖାଅ ଆଳୁ ଭଜା ହେଇଗଲା ରେଡି ସେଟା କୋଉ ମାଛ ରୋହି ନା ଭାକୁର ନା ଗ୍ୟାସ୍ କଲ କୋଉ ମାଛ ଚେଙ୍ଗଟା ଚାନ୍ଦି ମାଛ ଚାନ୍ଦି ନା ଏଟା ରୂପା ଆଉ କଣ ଏଟା କୋଉ ମାଛ ତାହେଲେ ପୋହଳା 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 ମୁଁ ଆଜି କେତେ ଖାଇବି କଣ ଖାଇବ ଭଗବାନ ଟମାଟୋ ଆଉ କଣ ଟମାଟୋ ଏବେ କଣଟା ହବ ମସଲାଟା କଷା ହବ କଷେଇ ସାରିଲା ପରେ ଦେଖିବା ଯେ ମୁଁ କଣ ପକେଇବି ଏବେ କହିବିନି ମସଲା କଷିକି କଣ ପକେଇଲ ତ କିଛି ତ କହିଲନି ଚିକେନ ଚିକେନ ହତ ନା କଣ ଚିକେନ କଷା ପଖାଳ ସହିତ ଚିକେନ କଷା ଖାଇବି
ଚୁନା ମାଛ, ଶାଗ, ଲୁଣ ଲଙ୍କା ପିଆଜ, ଛୁଇଁ ଭଜା, ବଡ଼ ମାଛ ଭଜା, ଇଏ ହେଉଛି ଆଳୁ ଭଜା, ଇଏ ହେଉଛି ଆମର କୋହଳା, ଇଏଟା ଟମାଟୋ, ଇଏ ହେଲା ଆମର ଚିକେନ, ଇଏ ହେଲା ଚିଙ୍ଗୁଡ଼ି, ଆଉ ଇଏ ହେଲା ଭାତ। ବହୁତ ପସନ୍ଦ ଏତେ ଧର ପସନ୍ଦ ଆଇଟମ କୋଉଟା ଖାଇ ମୁଁ କୋଉଠୁ ଆଗ ଆରମ୍ଭ କରି ଜାଣିପାରୁଥିଲି ଆଗ ଚିକେନ ଆରମ୍ଭ କରି ଏବେ ଫୁଲ ଫ୍ୟାମିଲି ଆମେ ବସି ପଡ଼ିଲୁ ଏବେ ଆମେ ଖାଇବୁ ପଖାଳର ମଜା ନବୁ ଏଇ ଲେମ୍ବୁଟି ଲେମ୍ବୁ ହରେ ଲେମ୍ବୁ ଚିପୁଡ଼ି ଦେଲି ମୁଁ ଏବେ ଖାଇବା ଆଗ ମାମାଠୁ ଷ୍ଟାର୍ଟ କର ତାପରେ ଆମେ ଖାଇବା ଆଗ ପୁନଠୁ ହଁ ମଗୁଡ଼ିଆ ହେଲାଣି ଶାଗ ଦିଅ ମଗୁଡ଼ିଆକୁ ମୁଁ ଖାଇବି ବଡ଼ ମାଛ ଏବେ ବଡ଼ ମାଛ ଆଉ ଆପଣମାନେ ପଖାଳ ଦିବସରେ କେମିତି ପଖାଳ ଦିବସ ପାଳନ କଲେ ଆମକୁ କମେଣ୍ଟରେ ସିଓର ଜଣେଇବେ ଏଇଟା ମୁଁ ଶେଷ କରୁଛୁ ବାଏ।